ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କ୍ରିକେଟ୍ ଜଗତ ପାଇଁ ଏକ ଦୁଃଖପୂର୍ଣ୍ଣ ଖବର ଆସିକି ପହଞ୍ଚିଛି, ଆଉ ନାହାନ୍ତି କ୍ରିକେଟର ଜାଡ଼େଜା। ସମଗ୍ର ଦେଶ ବର୍ତ୍ତମାନ କରୋନା ସହିତ ଲଢ଼ୁଥିଲା ପରେ ଏହି ମହାମାରୀ ଅନେକ ଲୋକଙ୍କୁ ନେଇସାରିଲାଣି, ନିଜର ପ୍ରିୟଜନଙ୍କୁ ମଧ୍ୟ ଅଲଗା କରିଦେଇଛି। ଏବେ କ୍ରୀଡ଼ା ଜଗତକୁ ଏକ ବଡ଼ ଝଟକା ଲାଗିଛି, ଯେଉଁଟାକି କରୋନାରେ ଜାଡ଼େଜାଙ୍କର ମୃତ୍ୟୁ ହୋଇଛି। ପୂର୍ବତନ ଭାରତୀୟ ଅଲରାଉଣ୍ଡର ରାଜେନ୍ଦ୍ର ସିଂହ ଜାଡ଼େଜାଙ୍କ କରୋନାର ପ୍ରାଣ ହରାଇଛନ୍ତି। ତାଙ୍କ ମୃତ୍ୟୁରେ ଭାରତୀୟ କ୍ରିକେଟ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ପୂର୍ବତନ ସୌରାଷ୍ଟ୍ରର ଦ୍ରୁତ ବୋଲର ତଥା କ୍ରିକେଟର ବୋର୍ଡ ଅଫ୍ ଇଣ୍ଡିଆ ବା BCCIର ରାଜେନ୍ଦ୍ର ସିଂହ ଜାଡ଼େଜା କରୋନା ସଂକ୍ରମଣ ହେତୁ ମୃତ୍ୟୁବରଣ କରିଛନ୍ତି। ସୌରାଷ୍ଟ୍ର କ୍ରିକେଟର ଆସୋସିଏସନ SEC ରବିବାର ଏହି ସୂଚନା ଦେଇଛି। ଜାଡ଼େଜାଙ୍କ 66 ବର୍ଷ ବୟସ ହୋଇଥିଲା। SRC ଏକ ବିବୃତ୍ତିରେ କହିଛି ଯେ ସୌରାଷ୍ଟ୍ର ଅନ୍ୟତମ ପ୍ରତିଷ୍ଠିତ କ୍ରିକେଟର ରାଜେନ୍ଦ୍ର ସିଂହ ଜାଡ଼େଜାଙ୍କର ଅକାଳ ବିୟୋଗରେ SEC ସମସ୍ତେ ଦୁଃଖଦ କରୁଛନ୍ତି। ରବିବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ଡାହାଣ ହାତୀ ଦ୍ରୁତ ବୋଲର ହେବା ବ୍ୟତୀତ ଜାଡ଼େଜା ଜଣେ ଭଲ ଅଲରାଉଣ୍ଡର ମଧ୍ୟ ଥିଲେ। ସେ ଯଥାକ୍ରମେ 50 ପ୍ରଥମ ଶ୍ରେଣୀର 134 ଏବଂ 11 ତାଲିକା ଏ ମ୍ୟାଚ୍ରେ 14 ୱିକେଟ୍ ନେଇଥିଲେ। ସେ ମଧ୍ୟ ଏହି ଉଭୟ ଫର୍ମାଟ୍ରେ ଯଥାକ୍ରମେ 1566 ଓ 104 ରନ୍ ସ୍କୋର କରିଥିଲେ। ଜାଡ଼େଜା ମଧ୍ୟ ସୌରାଷ୍ଟ୍ର ଚୟନକର୍ତ୍ତା, ପ୍ରଶିକ୍ଷକ ଓ ପରିଚାଳକ ଭାବରେ କାର୍ଯ୍ୟ କରିଛନ୍ତି। ଜାଡ଼େଜା ମଧ୍ୟ 53 ପ୍ରଥମ ଶ୍ରେଣୀ, 18 ତାଲିକା ଏବଂ 34 ମ୍ୟାଚ୍ରେ BCCIର ଅଫିସିଆଲ ରେଫ୍ରିରେ ଥିଲେ। ସେ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନର ଚୟନକର୍ତ୍ତା, ପ୍ରଶିକ୍ଷକ ଓ ଦଳର ପରିଚାଳକ ମଧ୍ୟ ଥିଲେ। ଇଣ୍ଡିଆ କ୍ରିକେଟ ଟିମ୍ ପାଇଁ ନିଶ୍ଚିତ ଭାବରେ ଆମେ ଏଇଟା କହିବା ଦୁଃଖପୂର୍ଣ୍ଣ ଖବର, କାରଣ ଯେଉଁ ରବୀନ୍ଦ୍ର ସିଂ ଜାଡ଼େଜା ମୃତ୍ୟୁବରଣ କରିଛନ୍ତି କରୋନାରେ, ତାଙ୍କୁ 66 ବର୍ଷ ହୋଇଥିଲା। ନିଶ୍ଚିତ ଭାବରେ କ୍ରିକେଟ ଜଗତକୁ ଏହା ଦୁଃଖପୂର୍ଣ୍ଣ ଖବର। ତ ଆପଣଙ୍କ ମତରେ କ'ଣ ରହିଛି ଏସବୁ ବିଷୟରେ ରବୀନ୍ଦ୍ର ସିଂ ଜାଡ଼େଜାଙ୍କର ମୃତ୍ୟୁକୁ ନେଇକି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।